ଆଜି 23 ଜୁନ୍ 2022 ଦିନ ଗୁରୁବାର, ମିଥୁନ 9 ଦିନ, ଆଷାଢ଼ 2 ଦିନ, କୃଷ୍ଣପକ୍ଷ 10ମୀ ତିଥି, ନକ୍ଷତ୍ର ରେବତୀ, ତୁଳା ଓ କୁମ୍ଭ ରାଶିର ଘାତବାର। ଯଦି ଆପଣଙ୍କ ଜାତକରେ ଶନି ଅଶୁଭ ପ୍ରଭାବ ପକାଉଛନ୍ତି, ତାଙ୍କ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଉପାୟଟି କରିପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଦେଖୁଥାନ୍ତୁ। ଶନିଙ୍କୁ ସବଳ କରିବାର ଉପାୟ, ତା ଆଗରୁ ଜାଣିନେବା। ଅମୃତକାଳର ସମୟ ହେଉଛି ଦିନବେଳା 4 ଘଣ୍ଟା 35 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଣ୍ଟା 22 ମିନିଟ୍ ଏବଂ ସନ୍ଧ୍ୟା 8 ଘଣ୍ଟା 3 ମିନିଟ୍ରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା 3 ମିନିଟ୍ ଯାଏଁ ରହିବ। ମହେନ୍ଦ୍ରକାଳର ସମୟ ସକାଳ 5 ଘଣ୍ଟା 24 ମିନିଟ୍ରୁ ଆରମ୍ଭ ହୋଇ ସକାଳ 6 ଘଣ୍ଟା 20 ମିନିଟ୍ ଏବଂ ପୁଣି ସକାଳ 10 ଘଣ୍ଟା 4 ମିନିଟ୍ରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 55 ମିନିଟ୍ ଯାଏଁ ରହିବ। ରାହୁକାଳର ସମୟ ହେଉଛି ଦିନବେଳା 2 ଘଣ୍ଟା 8 ମିନିଟ୍ରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 53 ମିନିଟ୍ ଯାଏଁ ରହିବ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି 5 ଘଣ୍ଟା 8 ମିନିଟ୍ ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛି 6 ଘଣ୍ଟା 30 ମିନିଟ୍। ଏବେ ଜାଣିବା 12ଟି ରାଶିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏବେ ଆସନ୍ତୁ ଜାଣିବା ସୋରିଷ ତେଲ ଓ କଳା ତିଳର ପ୍ରୟୋଗ କରିବେ ଓ ଏହି ସୋରିଷ ତେଲ କଳା ତିଳ ମଧ୍ୟ ଦାନ କରିବା ଲାଭକାରୀ ହେବ।